ସ୍ୱାଇନ୍ ଏଣ୍ଟରପ୍ରାଇଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ମୁଁ ରାକେଶ। ଆମ ସ୍ୱାଇନ୍ ଏଣ୍ଟରପ୍ରାଇଜ୍ର ଗୋଟେ ନୂଆ ଡିଜାଇନ୍, ସବୁଠୁ ନମ୍ବର ୱାନ୍ ଡିଜାଇନ୍ ଆଉ ସବୁଠୁ ଚାହିଦା ଏ ଡିଜାଇନ୍ର, ବହୁତ ଅଧିକ ଚାହିଦା ରହିଛି ଡିଜାଇନ୍ଟି। ଆପଣ ଦେଖନ୍ତୁ, ତା'ର ମାଳି ପତ୍ର ବୋଲି ଆମେ କହୁ ଏ ଡିଜାଇନ୍ଟିକି, ଆଉ ଲଭ୍ ବୋଲି କହୁ, ଲଭ୍ ଚିତ୍ର ଥାଏ ସେଥିପାଇଁ ଲଭ୍ ବୋଲି କହୁଛି କଟକ। ଆପଣ ଦେଖନ୍ତୁ, ଏ କଟକଟି ଆମର ଫିଟିଂ କରାଯାଉଛି, କେମିତି ତା'ର ପ୍ଲାଇ ପଡ଼ୁଛି ଆଉ କେମିତି ଫିଟିଂ କରାହେଉଛି ଦେଖନ୍ତୁ। ଆମେ ଏବେ ଖଟଟିକି ଫିଟିଂ କରିବୁ, ଆଉ ଖଟରେ ଫିଟିଂ କଲା ପରେ କେମିତି ପ୍ଲାଇ ପଡ଼ୁଛି, ତା'ର କେମିତି ଫିଟିଂ କରାଯାଏ, ତା'ର କେମିତି କ'ଣ ହେବ, ଆପଣଙ୍କୁ ଦେଖିବା ପାଇଁ ବି ସହଜ ହେବ, ଆପଣ ବି ଜାଣିପାରିବେ କେମିତି ପ୍ଲାଇଟା ପଡ଼େ। ଟୋଟାଲ ଟିମ୍ ଆମର ସମସ୍ତେ ଲାଗିଛନ୍ତି, ଆଉ ତାଙ୍କ ସହଯୋଗରେ ସବୁକିଛି ସମ୍ଭବ ହେଉଛି, ଆଉ ଲୋକମାନଙ୍କର ଅର୍ଡ଼ର ଠିକ୍ ଟାଇମ୍ରେ ଦେଇପାରୁଛୁ। କାରଣ ଆଙ୍କମାନଙ୍କର ଯଦି ସହଯୋଗ ନ ରହିବ, ଆମେ ଏସବୁ କିଛି ଜିନିଷ କହିପାରନ୍ତୁନି। ଦେଖନ୍ତୁ ବର୍ତ୍ତମାନ ତା'ର ପ୍ଲାଇ ପଡ଼ୁଛି, ସମସ୍ତେ ଲାଗିଛନ୍ତି, ଆପଣ ଦେଖନ୍ତୁ। ସବୁଠୁ ଆମ ସ୍ୱାଇନ୍ ଏଣ୍ଟରପ୍ରାଇଜ୍ର ସବୁଠୁ ସୁନ୍ଦର ଡିଜାଇନ୍ ଆଉ ସବୁଠୁ ଭଲ, ଆକୁ ବେଶୀ ଲୋକ ବି ଚଏସ୍ କରନ୍ତି ଏ ଡିଜାଇନ୍ଟିକି। ଆପଣ ଦେଖନ୍ତୁ, ଅଲରେଡ଼ି ଆମର ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମ ସ୍ୱାଇନ୍ ଏଣ୍ଟରପ୍ରାଇଜ୍ ତରଫରୁ ଆପଣଙ୍କୁ ଲାଇକ୍ ଓ ସେୟାର କରିବା ପାଇଁ ଆପଣଙ୍କୁ ଅନୁରୋଧ। ଆମର ନୂଆ ନୂଆ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସ୍ୱାଇନ୍ ଏଣ୍ଟରପ୍ରାଇଜ୍କୁ ଆସନ୍ତୁ, ଜିନିଷ ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ, ଆପଣ ଦେଖିବେ ଆପଣଙ୍କ ଘର ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରିବୁ, ହୋମ୍ ଡେଲିଭରି ଦେଇପାରିବୁ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ, ଆପଣ ଆସିକି ଭିଜିଟ୍ କରିପାରିବେ। ଆଉ ନମସ୍କାର।